ନମସ୍କାର। ଆଜି ଆମେ ଗୋଟେ ବହୁତ ପରିଚିତ ରଚନା ସର୍ବଶ୍ରେଷ୍ଠ ସୃଷ୍ଟିକର୍ତ୍ତା ବିଷୟରେ କଥା ହେବା। ଏହା ଦେଖିବାକୁ ବହୁତ ସରଳ, କିନ୍ତୁ ମୋତେ ଲାଗେ ଏହା ଭିତରେ ବହୁତ ଗଭୀର କଥା ଅଛି। ହଁ, ନିଶ୍ଚୟ। ଆମ ପାଖରେ ଯୋଉ ପଦ୍ୟାଂଶ ଅଛି, ସେଇଟା ତ ମୁଖ୍ୟତଃ ପ୍ରକୃତି ଆଉ ସୃଷ୍ଟିକର୍ତ୍ତାଙ୍କ ବିଷୟରେ। ଠିକ୍। ଆଉ ମୂଳ କଥା ବି ବହୁତ ସ୍ପଷ୍ଟ। ଯେମିତି ସବୁ ଉଜ୍ଜ୍ୱଳ ସୁନ୍ଦର ଜିନିଷ, ବଡ଼ ହେଉ କି ଛୋଟ, ମାନେ ଜ୍ଞାନୀ ବା ଆଶ୍ଚର୍ଯ୍ୟଜନକ, ସବୁ କିଛି ସେଇ ପରମେଶ୍ୱର ହିଁ ତ ବନେଇଛନ୍ତି। ହଁ, ସେଇଟା ତ ମୁଖ୍ୟ ବାର୍ତ୍ତା। କିନ୍ତୁ ମୋତେ ଲାଗେ ଏହାର ପ୍ରକୃତ ସୌନ୍ଦର୍ଯ୍ୟ ହେଉଛି ଏହା କେମିତି ସବୁକୁ ଗୋଟେ ସୂତାରେ ବାନ୍ଧିଛି। ମାନେ ଅତି ସାଧାରଣ ଜିନିଷଠୁ ଆରମ୍ଭ କରି ଅସାଧାରଣ ପର୍ଯ୍ୟନ୍ତ। ଠିକ୍ କହିଲେ। ତେବେ ଆସନ୍ତୁ ଟିକେ ଭିତରକୁ ଯିବା। ଏ ପଦଗୁଡ଼ିକରେ କ'ଣ ବିଶେଷତା ଅଛି? ଆରମ୍ଭରୁ ହିଁ ଏହା କହୁଛି, ସମସ୍ତ ଉଜ୍ଜ୍ୱଳ ଓ ସୁନ୍ଦର ଜିନିଷ, ସମସ୍ତ ପ୍ରାଣୀ, ବଡ଼ ହଉ ଛୋଟ। ଏମିତି କହିବାର କାରଣ କ'ଣ? ମୋତେ ଲାଗେ ଏଇଟା ଗୋଟେ ସାମଗ୍ରିକ ଦୃଷ୍ଟିକୋଣ ଦେଖାଉଛି। ମାନେ ଏଠି କିଛି ବି ଅନାବଶ୍ୟକ ନୁହେଁ। ଗୋଟେ ଛୋଟ ଫୁଲର ଯେତିକି ମହତ୍ତ୍ୱ, ଗୋଟେ ବଡ଼ ପାହାଡ଼ର ବି ସେତିକି। ଆରମ୍ଭରୁ ହିଁ ଏ ସମନ୍ୱୟ ଭାବନାଟା ଅଛି। ହଁ, କୌଣସି ଭେଦଭାବ ନାହିଁ। ଏକଦମ। ଏଇଟା ବହୁତ ବଡ଼ ପଏଣ୍ଟ। ଆଉ ତାପରେ ଦେଖନ୍ତୁ, ପ୍ରକୃତିର କେତେ ସୁନ୍ଦର ଚିତ୍ର ସବୁ ଅଛି। ଯେମିତି ପ୍ରତ୍ୟେକ ଛୋଟ ଫୁଲ ଯିଏ ଫୁଟେ, ପ୍ରତ୍ୟେକ ଛୋଟ ପକ୍ଷୀ ଯିଏ ଗୀତ ଗାଏ, ସେମାନଙ୍କର ରଙ୍ଗ, ଡେଣା, ଏଗୁଡ଼ା କ'ଣ କେବଳ ବର୍ଣ୍ଣନା? ନା, ଖାଲି ବର୍ଣ୍ଣନା ନୁହେଁ। ଏଠି ଚିତ୍ରକଳ୍ପର ବହୁତ ସୁନ୍ଦର ବ୍ୟବହାର ଅଛି। ଆପଣ ଦେଖନ୍ତୁ, କେବଳ ଦେଖିବା ଭଳି ଚିତ୍ର ନୁହେଁ, ଯେମିତି ଫୁଲର ରଙ୍ଗ ବା ପକ୍ଷୀର ଡେଣା। ଶୁଣିବା ଭଳି ଚିତ୍ର ବି ଅଛି, ଯେମିତି ପକ୍ଷୀର ଗୀତ। ହଁ ଠିକ୍। ଏଇଟା ପାଠକ ବା ଶ୍ରୋତାର ଇନ୍ଦ୍ରିୟକୁ ଜାଗ୍ରତ କରେ। ଅନୁଭୂତିଟା ବେଶୀ ବାସ୍ତବ ଲାଗେ। ଆଉ ତାପରେ ଆମେ ବଡ଼ ଦୃଶ୍ୟ ଦେଖୁଛେ, ବାଇଗଣୀ ରଙ୍ଗର ପାର୍ବତ ଶିଖର। ହଁ, ବହିଯାଉଥିବା ନଦୀ, ସୂର୍ଯ୍ୟାସ୍ତ ଓ ସକାଳର ଆଲୋକ। ଏଠି କେମିତି ଲାଗୁଛି? ଏଠି ପ୍ରକୃତିର ଭବ୍ୟତା, ତାର ବିଶାଳତା ଦେଖାଯାଉଛି। ଆଉ ସେଇ ବାଇଗଣୀ ରଙ୍ଗର ପର୍ବତ, କି ସୁନ୍ଦର ଚିତ୍ର! ହଁ, ବହୁତ ଶକ୍ତିଶାଳୀ। ଆଉ ତା ସାଙ୍ଗକୁ ଋତୁ କଥା ବି ଅଛି। ଶୀତର ଥଣ୍ଡା ପବନ, ଗ୍ରୀଷ୍ମର ସୁଖଦ ସୂର୍ଯ୍ୟ। ଏଇଟା ତ ସ୍ପର୍ଶ କରିବା ଭଳି ଅନୁଭବ ଦେଉଛି ନା, ଆମକୁ ସେ ପରିବେଶ ସହ ଯୋଡ଼ି ଦେଉଛି। ହଁ, ଠିକ୍। ଆଉ ସବୁଠୁ ମଜା କଥା, ଏପରିକି ସାଧାରଣ ଜିନିଷକୁ ବି ଛଡ଼ାଯାଏନି। ଯେମିତି ସବୁଜ ବଣର ଗଛ, ଖେଳ ପଡ଼ିଆ, ଏପରିକି ପାଣିକୂଳର ନଳ। ଏସବୁ କାହିଁକି? ମୋତେ ଲାଗେ ଏହାର ଗୋଟେ ବଡ଼ କାରଣ ଅଛି। କ'ଣ? ଏହା ବୋଧେ ଦେଖାଇବାକୁ ଚାହୁଁଛି ଯେ ସୃଷ୍ଟିର ମହାନତା କେବଳ ବଡ଼ କିମ୍ବା ଚମତ୍କାର ଜିନିଷରେ ନଥାଏ। ଆମ ଚାରିପାଖର ଅତି ସାଧାରଣ ଦୈନନ୍ଦିନ ଦୃଶ୍ୟରେ ବି ସେଇ ସୌନ୍ଦର୍ଯ୍ୟ ଅଛି। ବଗିଚାରେ ପାଚିଲା ଫଳ ହେଉ କି ପାଣିକୂଳର ସାଧାରଣ ଘାସ, ସବୁ ସେଇ ସୃଷ୍ଟିର ଅଂଶ। ଏଇଟା ଆମକୁ ଆମ ଚାରିପାଖକୁ ଆହୁରି ଭଲ ଭାବେ ଦେଖିବାକୁ କହୁଛି। ଠିକ୍ କହିଲେ। ଏତେ ସବୁ ପ୍ରକୃତି କଥା କହିସାରିଲା ପରେ ହଠାତ୍ କବି ମଣିଷ କଥା କହୁଛନ୍ତି। ସେ ଆମକୁ ଦେଖିବା ପାଇଁ ଆଖି ଦେଇଛନ୍ତି ଏବଂ ଓଠ, ଯାହାଦ୍ୱାରା ଆମେ କହିପାରିବୁ। ଏ ପରିବର୍ତ୍ତନଟା କାହିଁକି? ହଁ, ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ମୋଡ଼। ମାନେ ପ୍ରକୃତିର ଏତେ ସୁନ୍ଦରତା ଦେଖେଇ ସାରିଲା ପରେ କବି ଯେମିତି ପଚାରୁଛନ୍ତି, ଆମ ପାଖରେ ଯୋଉ ଆଖି, କାନ, ଓଠ ଅଛି, ତାର କାମ କ'ଣ? କେବଳ ଦେଖିବା ଶୁଣିବା ପାଇଁ ନା ଆଉ କିଛି? ମତେ ଲାଗେ ଏଇଟା କହୁଛି ଯେ ଆମେ ଏ ସୃଷ୍ଟିକୁ ଦେଖିବା, ଅନୁଭବ କରିବା ଆଉ ସେ ଅନୁଭୂତିକୁ ବ୍ୟକ୍ତ କରିବା। ଅର୍ଥାତ୍ ଇନ୍ଦ୍ରିୟଗୁଡ଼ିକ କେବଳ ଗ୍ରହଣ କରିବା ପାଇଁ ନୁହେଁ, ନା। ବରଂ ସ୍ୱୀକାର କରେ, ପ୍ରଶଂସା କରିବା ପାଇଁ ବି ଅଛି। ଏକଦମ ଠିକ୍। ସେଇଥିପାଇଁ ଶେଷ ପଦରେ ଅଛି, କେତେ ମହାନ ସେ ସର୍ବଶକ୍ତିମାନ ପରମେଶ୍ୱର, ଯିଏ ସବୁକିଛି ଭଲ ଭାବରେ ସୃଷ୍ଟି କରିଛନ୍ତି। ହଁ, ଏଠି ଭଲ ଭାବରେ କଥାଟା ବହୁତ ଗୁରୁତ୍ୱପୂର୍ଣ୍ଣ ଲାଗୁଛି। ନିଶ୍ଚୟ, କାରଣ ଏଇଟା କେବଳ ସୁନ୍ଦରତାର କଥା କହୁନି। ଏହା ସୃଷ୍ଟିର ସୁସଂହତି, ତାର ଉଦ୍ଦେଶ୍ୟ, ତାର କାର୍ଯ୍ୟକାରିତା ସବୁକୁ ବୁଝାଉଛି। ମାନେ ସବୁ ଜିନିଷର ଗୋଟେ ଜାଗା ଅଛି, ଗୋଟେ କାରଣ ଅଛି। ବାଃ! ତେବେ ଏ ଯୋଉ ସରଳ ଦେଖାଯାଉଥିବା କବିତାଟି, ସେ ପ୍ରକୃତରେ ପ୍ରକୃତିର ବିବିଧତା, ଆମ ଇନ୍ଦ୍ରିୟର କାମନା ଆଉ କୃତଜ୍ଞତାର ଭାବନା ସବୁକୁ ଏକାଠି କରିଦେଇଛି। ହଁ, ସେଇଆ ତ। ଏହା ଖାଲି ଗୋଟେ ବର୍ଣ୍ଣନା ନୁହେଁ, ଏକ ପ୍ରକାର ଦର୍ଶନ ବି। ସରଳ ଭାଷାରେ କହିଲେ, ଏଇଟା ଆମକୁ ଶିଖାଉଛି ଯେ ଆମ ଦୈନନ୍ଦିନ ଜୀବନର ସାଧାରଣ ଜିନିଷ ଭିତରେ ବି କେମିତି ସେହି ସୃଷ୍ଟିକର୍ତ୍ତାଙ୍କର କଳା ଦେଖିହବ ଆଉ ତା ପାଇଁ କୃତଜ୍ଞ ହବାକୁ ହବ। ଆଜିର ଏ ଆଲୋଚନାର ଗୋଟେ କଥା ସ୍ପଷ୍ଟ ହେଲା ଯେ ଏହି ରଚନା ଆମକୁ ଆମ ଚାରିପାଖର ଦୁନିଆକୁ ଏକ ନୂଆ ଦୃଷ୍ଟିରେ ଦେଖିବାକୁ ପ୍ରେରଣା ଦିଏ। ହଁ, ଆଉ ଶେଷରେ ଗୋଟେ କଥା ଭାବିବା ପାଇଁ ଛାଡ଼ି ଦେଇଯାଇପାରେ। କୁହନ୍ତୁ। ଆମେ ଯେତେବେଳେ କହୁଁ କୌଣସି ଜିନିଷ ଭଲ ଭାବରେ ତିଆରି ହେଇଛି, ସେତେବେଳେ ଆମେ କ'ଣ କେବଳ ତାର ବାହାର ରୂପ ଦେଖୁ ନା ତାର କାମ, ତାର ଉଦ୍ଦେଶ୍ୟ ସେସବୁ ବି ଦେଖୁ? ବୋଧହୁଏ ଏ କବିତା ଆମକୁ ସେହି ଗଭୀର ଦୃଷ୍ଟି ରଖିବାକୁ କହୁଛି, ଯୋଉଠି ସୁନ୍ଦରତା ଆଉ ଉପଯୋଗିତା ଦୁଇଟା ଯାକ।